আর তুমি পরস্পর অনানি হচ্ছ কোণ তুমি দুইজন সেদিন তাঁর ডিনর পাই যায় না কাইকি আপন এটি এই সময় সব ঠিক আছে তো সব আরে পটনাক তু বা ভাই বা হঠাৎ আসি পৌঁছল না সেটা কোণ কম তো ইংলিশে সরপ্রাইজ দেলু পটনাক বহুদিন পর দেখা হল পূজা ইয়ে তাহলে সে পটনাক বাবু এবে তো তুই ধরা পড়েছ এ নবু ପଟ୍ଟନାୟକ ଇଏ ହେଉଛି ଆମର ନୂଆ ବୋହୁ ଆରେ ମୁଁ ତତେ ଚିହ୍ନଉଛି କ'ଣ ତୁ ଆଗରୁ ଦେଖିଥିବୁ ନା କାରଣ ସେମାନେ ତୋ ଘରକୁ ଯାଇଥିଲେ ଦେଖା ହେଲା କୋଉଠି ଭାଇ ଆପଣ ତ ଏବେ ସବୁବେଳେ ବ୍ୟସ୍ତ ରହୁଛନ୍ତି ଆପଣ ହେଲେ ରାଜେନ୍ଦ୍ର ବଳିଆର ସିଂ ବଡ଼ ଲୋକ ଆପଣ ମୁଁ କ'ଣ ଆପଣଙ୍କର ସମକକ୍ଷ ହେଇପାରିବି ତା ଛଡ଼ା ଶିବର ବାହାଘର ତ ଡାକିଲେନି ଆରେ ନାଇଁ ବାହାଘରଟା ଏମିତି ତରତର ହେଇଗଲା ଆରେ ସେ ବାହାଘର କଥା ଛାଡ଼ ଶିବ ଆଉ ନୂଆ ବୋହୂକୁ ମୁଁ ଇନଭାଇଟ୍ କରିଥିଲି ଡିନର ପାଇଁ ଅପେକ୍ଷା କରି କରି ସମୟ ପଳେଇଲା ହେଲେ ସେମାନଙ୍କର ଦେଖା ନାହିଁ ମୁଁ ବୁଝିପାରୁନି ଆପଣଙ୍କର କି ରାଗ ମୋ ଉପରେ ଯୋଉ କଥାର ଡର ଥିଲା ଏବେ ସେଇଆ ହିଁ ହେଲା ଏବେ କ'ଣ ହବ ପୂଜାର ଅବସ୍ଥା ଶିବା ମୁଁ ଏ କ'ଣ ଶୁଣୁଛି ତୁ ତ କହିଥିଲୁ ନୂଆ ବାବୁକୁ ସାଙ୍ଗରେ ଧରି ତୁ ପଟ୍ଟନାୟକ ବାବୁଙ୍କ ଘରକୁ ଡିନର ପାଇଁ ଯାଇଥିଲୁ ବୋଲି କ'ଣ ହେଲା ପୁଣି ଆରେ ତୁମେ ପରସ୍ପର ଅନାନି ହେଉଛ କ'ଣ ତୁମେ ଦୁଇ ଜଣ ସେଦିନ ତାଙ୍କର ଡିନର ପାଇଁ ଯାଏନ କାହିଁକି